ଆମ ଓଡିଆରେ ଅଛି ଯୋଉ ବାପା ମା ପୁଅଙ୍କୁ ବିଦେଶ ଛାଡିଛନ୍ତି ଦେଖିପାରୁଥିବେ ପୁଅ ଗାଧୁଆଳେ କେବଳ ଟମାଟର ଆଳୁ ବାଇଗଣ ମାନେ ବଘରା ତରକାରୀ କରିକି ମୋର ଫାଷ୍ଟ ସିଫ୍ଟ ଥିଲା ମୁଁ ବର୍ତ୍ତମାନ ଆସି ପହଞ୍ଚିଲି ଆଉ ତ କିଛି ପାଇଲିନି କରିବା ପାଇଁ ଆଉ ରସୁଣ ଆଉ କଞ୍ଚା ଲଙ୍କା ଛେଚା ହେଇଛି ଛେଚା ହେଇକି ଛଡା ମାନେ ତେଲରେ ଭଜା ହବ ଯେମିତି ଆମର ଓଡିଆ ମାନେ ଭାଉଜ ମା ସମସ୍ତେ ବନାନ୍ତି ସେଇ ଟାଇପର ଖାଲି ବଘରା ତରକାରୀ ଟିକେ କରିଦବା ଖାଇବା ଦିଟା ପେଟକୁ ଭାତ କରିଦେଇଛି ଭାତ ବି ହେଇଯାଇଛି ଗଳା ଭାତ ନୁହଁ ଅଗଳା ଭାତ ଏଇଟା ଜାଣୁଥିବେ ମାନେ ବାପା ମା ଭାବୁଥିବେ କି ବାପା ମା ଭାଇ ଭଉଣୀ ସବୁ ଭାବୁଥିବେ ବଡ ପୁଅ ଯାଇଛି ରୋଜଗାର କରିବ ଆଉ ଦି ପଇସା କମେଇବ ପଠେଇବ କିନ୍ତୁ ବଡ ପୁଅ ଏଠି କଣ ଖାଉଛି କଣ କେମିତି ରହୁଛି କୋଉ ଟାଇପର ରହୁଛି ଆଉ ଏଇଟା ଦେଖିକି ଜାଣିପାରୁଥିବ ଆଉ ତ କଣ କହିବି ଆଉ ଏଇ ତ ହେଲା ଆମ ଜୀବନ କିନ୍ତୁ ଆମେ ଖଟିବୁ ପରିଶ୍ରମ କରିବୁ ପେଟକୁ ଦିଟା ଖାଇପାରିବୁ ନା କିନ୍ତୁ ମାସ ଶେଷରେ ଘରକୁ ପଇସାଟା ପଠେଇବାକୁ ବାଧ୍ୟ କଣ ପାଇଁ ନା ସେଠି ବାପା ମା ଥାଆନ୍ତି ଭାଇ ବି ଥାଏ ସାନ ଭାଇଟେ ସାନ ଭଉଣୀଟେ ଥିବ ତାଙ୍କୁ ପଠେଇବାକୁ ବାଧ୍ୟ କାଲି ସକାଳେ ଡ୍ରେସ ପାଇଁ ଅଳି କରିବେ କାଲି ସକାଳେ ଏଇଟା ନାହିଁ ସେଇଟା ନାହିଁ କିନ୍ତୁ କିଏ ଜାଣିଛି ବଡ ପୁଅ ଯାଇଛି ରୋଜଗାର କରୁଛି କଣ କରୁଛି କଣ ନାହିଁ କେମିତି ଖାଉଛି ମଟନ ଖାଉଥିବ କି ଚିକେନ ଖାଉଥିବ କିନ୍ତୁ ନା ଏଇ ବାପା ମାଙ୍କୁ କହୁଛି କେବେ ବଡ ପୁଅ ମଟନ ଚିକେନ ଖାଆନ୍ତିନି ଏଇ ଜିନିଷ ହିଁ ଖାଇବେ ଏଇଆକୁ ହିଁ ଖାଇକି ବଞ୍ଚିବେ କେବଳ ଆଳୁ ବାଇଗଣ ଟମାଟର ତରକାରୀ ଏଇଠି ଚିନ୍ତାଧାରା କରିଥିବ ବାପା ମା ସେ ବାପା ମା ପାଇଁ କହୁଛି ଏଇଟା ଭାବୁଥିବେ ଆଉ ସେ ଭଉଣୀ ପାଇଁ କହୁଛି ଯୋଉଟା ଅଳି କରୁଛି ସେ ଭଉଣୀ କି ମୋର ଏଇଟା ଦରକାର ସେଇଟା ଦରକାର ଥରୁଟିଏ ଚିନ୍ତାଧାରା କର ଗୋଟେ ଭାଇ ଯାଇଛି କେତେ ପଇସା କମଉଛି ସିଏ କେମିତି ଚଳିବ ଯିବା ଆସିବା କେମିତି କରିବ ବସ ରେ ଆସିବ କି ଗାଡିରେ ଆସିବ କି କୋଉଥିରେ ଆସିବ କି ଚାଲିକି ଆସିବ ସେଇଟା କେବେ ନାହିଁ ବୁଝିପାରିଲେ ଆମ ସବୁ ଓଡିଶାବାସୀ ଭାଇ ମାନଙ୍କୁ କହୁଛି କି ବାପା ମାନଙ୍କୁ କହୁଛି ମା ମାନଙ୍କୁ କହୁଛି ଏଇଟା ଚିନ୍ତାଧାରା କରିକି ଟିକେ ପୁଅ ମାନଙ୍କୁ ବୁଝାପଣା କର ଖାଉଛି କି ନାହିଁ ନ ଖାଇକିନା ବସିଛୁ କି ଖାଇକିନା ଡ୍ୟୁଟି କରୁଛୁ କି ଖାଇନୁ ଏସବୁ ଟିକେ ମୁଣ୍ଡରେ ପୁରାଅ ଦେଖିପାରୁଥିବେ ଖଟିଆ ତ କଣ ପାଇଁ ଏଇ ଦିଟା ପେଟ ପାଇଁ କିନ୍ତୁ ପେଟକୁ ଖାଇ ହଉନି କାହିଁକି ନା ଚିନ୍ତା ସେପଟରେ ବାପା ମା ଭଉଣୀ ମାନଙ୍କୁ ଭଲ ଦେଖିବା ପାଇଁ ଆଉ କିଛି ନୁହଁ